ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମହାମୁକାବିଲା ପୂର୍ବରୁ ବିସିସିଆଇ ସେକ୍ରେଟାରୀ ଜୟ ଶାହଙ୍କର ବୟାନ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିକୁ ବହୁତ ବଡ଼ ଝଟକା ଦେଇଛି। କଥାଟା ଏପରିକି ଯେ ଆସନ୍ତା ବର୍ଷ ଏସିଆ କପ୍ ପାକିସ୍ତାନ ହୋଷ୍ଟ କରିବାକୁ ଯାଉଛି। ହେଲେ ବିସିସିଆଇ ତରଫରୁ ଏହା ସ୍ପଷ୍ଟ କରାଯାଇଛି ଯେ ଭାରତୀୟ ଦଳ କେବେ ବି ପାକିସ୍ତାନକୁ ଏସିଆ କପ୍ ଖେଳିବା ପାଇଁ ପଠାଇବ ନାହିଁ। ଏବଂ ତାହା ସହ ଏହା ମଧ୍ୟ କ୍ଲିଅର କରିଦେଇଛନ୍ତି ଆମ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଯେ ଯଦି ଏହା ମଧ୍ୟ ସମ୍ଭବ ହୋଇପାରେ, ତ ଆମେ ଏସିଆ କପ୍ ୟୁଏଇ, ଶ୍ରୀଲଙ୍କା ନାହିଁ ତ ବାଂଲାଦେଶରେ ଅନୁଷ୍ଠିତ କରିବୁ। ବର୍ତ୍ତମାନ ଏ ବୟାନ ଶୁଣି ପାକିସ୍ତାନ କଣ୍ଟ୍ରୋଲ ବୋର୍ଡ ପୁରା ରକ୍ତ ଚାଉଳ ଚୋବାଉଛି ଏବଂ ଭାରତକୁ ଧମକ ଦେଇ ଏହା କହିଛି ଯେ ଯଦି ଭାରତ ପାକିସ୍ତାନକୁ ଏସିଆ କପ୍ ଖେଳିବା ପାଇଁ ଆସିବ ନାହିଁ, ତ ଗତ ବର୍ଷ ହେବାକୁ ଥିବା ଭାରତରେ ୱାର୍ଲଡ କପ୍କୁ ଆମେ ବାଇକଟ୍ କରିବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ପାକିସ୍ତାନ ଯଦି ଭାରତକୁ ବାଇକଟ୍ କରେ, କ'ଣ ଭାରତରେ ୱାର୍ଲଡ କପ୍ ହୋଇପାରିବ ନାହିଁ? ଆପଣମାନେ ଜାଣିଛନ୍ତି, ବିସିସିଆଇ ସାରା ୱାର୍ଲଡରେ ସବୁଠାରୁ ଧନୀ କ୍ରିକେଟ ବୋର୍ଡ ଏବଂ ଯେତକ ଆୟ କ୍ରିକେଟରେ ହେଉଛି, ତାହାର 80% ଭାରତରୁ ହିଁ ଜେନେରେଟ୍ ହେଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ପାକିସ୍ତାନ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହ ଆଉ କିଛି କରୁନାହିଁ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏବଂ ଗତ 23 ତାରିଖରେ ହେବାକୁ ଥିବା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ରେ ଆପଣଙ୍କୁ ଲାଗୁଛି ଭାରତ କ'ଣ ପାକିସ୍ତାନକୁ ହରାଇ ପାରିବ? ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।